ଆଜି ଆମେ ତିଆରି କରିବା ଗରମ ଗରମ ମଟନ୍ ତରକାରୀ। ତା ପାଇଁ ଆମେ ଆଗ ମଟନ୍ରେ ହଳଦୀ, ଲୁଣ ଆଉ ପିଆଜ ପକାଇକି ତାକୁ ମେରିନେଟ୍ କରିଦେବା। ମେରିନେଟ୍ କରିସାରିଲା ପରେ ତାକୁ ଗୋଟେ ପ୍ରେସର୍ କୁକର୍ରେ ପୂରେଇକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ମାତ୍ର ଗୋଟେ କି 2ଟା ସିଟି ଦେଇଛି। ସେ ସିଝି ସାରିଲା ପରେ ଗୋଟେ କଢ଼େଇରେ, ସରି, ଗୋଟେ ହାଣ୍ଡିରେ ଟିକେ ତେଲ ଦେଇକି ଆଳୁକୁ ଭାଜି ନେବା। ତାପରେ ସେଥିରେ ଟିକେ ପିଆଜ ପକାଇକି ଭାଜି ନେଇକି ସେଥିରେ ପିଆଜ ବଟା ଆଉ ଅଦା ରସୁଣ ପେଷ୍ଟ ପକାଇକି ଆଉ ଶୁଖିଲା ମସଲା ପକାଇକି କଷି ନେବା। ତାପରେ ମୁଁ ଏଠି ସ୍କିପ୍ କରିଦେଇଥିଲି। ତାପରେ ମଟନ୍ ଆଉ ଆଳୁ ପକାଇକି କଷିବା। କଷି ସାରିଲା ପରେ ଟିକେ ପାଣି ଦେଇକି ତାକୁ ଏମିତି ଭାବରେ ଫୁଟେଇବା, ଯେମିତିକି ଆପଣ ଘର ସାରା ସେ ମହକଟା ଖେଳିଯିବ। ଦେଖନ୍ତୁ କେତେ ସୁନ୍ଦର ଗରମ ଗରମ ବାମ୍ଫ ବାହାରୁଛି ଆଉ ତରକାରୀଟା ଫୁଟି ଆସୁଛି। ଫୁଟି ଆସିଲା ପରେ ତାକୁ ଆଉ ଥରେ ଟିକେ ଗୋଳେଇ ନେବା। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ କିଛି ସମୟ ଫୁଟି ସାରିଲା ପରେ